ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଣକୁ ବଞ୍ଚାଇବାକୁ ଯାଇ 50 ଫୁଟ ଗଭୀର କୂଅରେ ଫସିଛନ୍ତି 30 ଜଣ। ବର୍ତ୍ତମାନ ସୁଦ୍ଧା ଶ୍ୱାସରୁଦ୍ଧ ହୋଇ 11 ଜଣଙ୍କର ମୃତ୍ୟୁ, ପ୍ରଥମେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଏବେ ଆଉ 8 ଜଣଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାର ଗଞ୍ଜବୌଷଧାଠାରେ ଗୁରୁବାର ରାତିରେ କୂଅରେ ଖସି ପଡ଼ିଥିବା ଏକ ଝିଅକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଛିଡ଼ା ହୋଇଥିବା କିଛି ଲୋକ ହଠାତ୍ ମାଟି ଧସିବା କାରଣରୁ କୂଅରେ ପଡ଼ିଯାଇଥିଲେ। ସେଥିମଧ୍ୟରୁ 16 ଜଣଙ୍କୁ ସୁରକ୍ଷିତ ଭାବେ ବାହାରକୁ ନିଆଯାଇଥିଲା ବେଳେ ବର୍ତ୍ତମାନ 11 ଜଣଙ୍କର ମୃତ୍ୟୁ ଘଟିଛି। ମଧ୍ୟରାତି ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେ ଲୋକ ଫସି ରହିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଏହି କୂଅଟି ପ୍ରାୟ 50 ଫୁଟ ଗଭୀର, ଏଥିରେ ଜଳ ପ୍ରାୟ 20 ଫୁଟ ରହିଛି ବୋଲି କୁହାଯାଇଛି। ବର୍ତ୍ତମାନ ଏହି କୂଅର ଜଳ ମେସିନ୍ ମାଧ୍ୟମରେ ବାହାରକୁ ଖାଲି କରାଯାଉଛି। ସେ କହିଛନ୍ତି, ପୋଲିସ କହିଛି ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାର୍ଯ୍ୟ ଶେଷ ହେବାକୁ ସମୟ ଲାଗିବ। ଏଥିସହ କୂଅରେ ପଡ଼ିବା ପରେ ଉଦ୍ଧାର ହୋଇଥିବା 2 ଜଣ କହିଛନ୍ତି ଯେ କୂଅରେ ପଡ଼ିଥିବା ଝିଅକୁ ଉଦ୍ଧାର କରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ତାଙ୍କୁ ବଞ୍ଚାଇବା ପାଇଁ କିଛି ଲୋକ ଏହି କୂଅକୁ ଓହ୍ଲାଇଥିଲା ବେଳେ ପ୍ରାୟ 40ରୁ 50 ଲୋକ କୂଅର ରିଜ୍ ଓ ଛାତ ଉପରେ ଠିଆ ହୋଇ ତାଙ୍କୁ ସାହାଯ୍ୟ କରିଥିଲେ। ଏହି ସମୟରେ କୂଅର ଛାତ ଭୁଶୁଡ଼ି ପଡ଼ିବାରୁ ପ୍ରାୟ 25ରୁ 30 ଲୋକ କୂଅରେ ପଡ଼ିଯାଇଥିଲେ। ସେ ଆହୁରି କହିଛନ୍ତି ଯେ ଉଭୟଙ୍କ ସମେତ ପ୍ରାୟ 12 ଜଣଙ୍କୁ ଦୌଡ଼ି ସାହାଯ୍ୟରେ କୂଅରୁ ଟାଣି ବାହାର କରାଯାଇଛି। ସେଠାରେ ଉପସ୍ଥିତ ଗ୍ରାମବାସୀ ଉଦ୍ଧାର କରିଥିଲେ। ଉଭୟ ସାମାନ୍ୟ ଆହତ ହୋଇଛନ୍ତି। କୂଅର ଛାତ ଉପରେ ଲଗାଯାଇଥିବା ଲୁହାବାଡ଼ିଟି ନଷ୍ଟ ହୋଇଯାଇଥିଲା, ତେଣୁ ତାହା ଭାଙ୍ଗି ପଡ଼ିଥିଲା ଏବଂ ଦୁର୍ଘଟଣା ଘଟିଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଠି ଜଣଙ୍କୁ ଗୋଟିଏ ଝିଅକୁ ବଞ୍ଚାଇବାକୁ ଯାଇ ବର୍ତ୍ତମାନ 11 ଜଣ ମୃତ୍ୟୁବରଣ କରିସାରିଲେଣି, 30 ଜଣ ଅଲରେଡ଼ି ଖସି ପଡ଼ିଥିଲେ, ଯାହାର ବର୍ତ୍ତମାନ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିସାରିଲେଣି 11 ଜଣ, ଯାହା ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ ଘଟିଛି, ନିଶ୍ଚିତ ଭାବରେ ବହୁତ ବଡ଼ ଦୁର୍ଘଟଣା ଆମେ କହିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ। ରହୁଛି, ନମସ୍କାର।